ভাই মানে চিত্রলেখার কাহী তো আমি সবুদিন শুণুচে শুণুবা কিন্তু মু ভাবু যদি প্রত্যেকদিন সকাল উঠিলা বেড় কিছু হরি কথা পাইবা। কিছু ভগবান কথা পাইবা তাহলে দিনটা কে মঙ্গলময় ন হ্যাঁ কে শুভরে ন দিনটা ভগবান নাম জপ করা ভগবান নাম শুণবা ভগবান বাবদরে কাহিনী শুণবা ভাগ্যের লে মিলে কোটি জন্মর পাপ দূর হয়ে যায় ସେଥିପାଇଁ ମୁଁ ଭାବୁଛି ପ୍ରତିଦିନ ସକାଳୁ ସାତଟା ସାଢ଼େ ସାତଟା ସୁଦ୍ଧା ମନଛୁଆଁ କାହାଣୀ ଆମ ଚ୍ୟାନେଲରେ ଆମେ ହରିକଥା ଶୁଣିବା ମୁଁ ଭାବୁଛି ଆରମ୍ଭ କରିବା ଆମେ ଦାଢ଼୍ୟତା ଭକ୍ତି ଏଥିରେ ଗୋଟିଏ ଗୋଟିଏ ସୁନ୍ଦର ସୁନ୍ଦର କାହାଣୀ ଅଛି ଭକ୍ତ ଆଉ ଭଗବାନଙ୍କ ଭିତରର ସମ୍ପର୍କକୁ ନେଇକରି କାହାଣୀଟି ଶୁଣିଲେ ମନକୁ ବହୁତ ଶାନ୍ତି ମିଳିବ ଏମିତି ଅନେକ କାହାଣୀ ଅଛି ଆମ ସଂସ୍କୃତିରେ ଯାହାକୁ କି ଆମେ ଶୁଣିଲା ଶୁଣିଲା ଭଳି ହେଉଛେ କିନ୍ତୁ ପ୍ରକୃତରେ ସେ କାହାଣୀ କ'ଣ ଆମେ ତାକୁ ଭୁଲି ସାରିଛେ ଆମେ ତାକୁ ଯଦି ଶୁଣିବା ସକାଳୁ ସକାଳୁ ନିଶ୍ଚୟ ବହୁତ ଖୁସି ଲାଗିବ ଦିନଟି ମଙ୍ଗଳମୟ ହେବ ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜି ଗୋଟିଏ ସୁନ୍ଦର କାହାଣୀ ଶ୍ରେଷ୍ଠ ଦାନୀ ବଳି କାହାଣୀଟିର ନାଁ ହେଉଛି ଶ୍ରେଷ୍ଠ ଦାନୀ ବଳି ସତ୍ୟ ଯୁଗର କଥା ବଳି ନାମରେ ଜଣେ ରାଜା ଥିଲେ ସପ୍ତ ବ୍ରହ୍ମାଣ୍ଡରେ ତାଙ୍କ ସମାନ ରାଜା କେହି ନଥିଲେ ସର୍ବଗୁଣ ସମ୍ପନ୍ନ ରାଜା ଥିଲେ ସିଏ ବିଦ୍ୟା ଆଉ ବୁଦ୍ଧିରେ ଅଦିତୀୟ ଜଣେ ଉତ୍ତମ ପ୍ରଜାବଶ୍ଚଳ ଗୁଣଗ୍ରାହୀ ରାଜା ରୂପେ ତାଙ୍କର ଯଶଖ୍ୟାତି ଚାରି ଦିଗରେ ବ୍ୟାପି ଯାଇଥିଲା ଧର୍ମପରାୟଣ ବିନୟୀ ଆଉ ସତ୍ୟବାଦୀ ଥିଲେ ସିଏ ବଳି ରାଜା ଅତିମାତ୍ରାରେ ଦାନିଥିଲେ ଖାଲି ହାତରେ ତାଙ୍କ ଦୁଆରରୁ କେହି କେବେ ଫେରିକି ଚାଲିଯାଉନଥିଲେ ଯିଏ ଯାହା ମାଗିଲା ବିନା ଦ୍ୱିଧାରେ ଅକାଳରେ ଦାନ କରୁଥିଲେ ସେ ତାକୁ তিনি ভুৱনোৰে তৰ এই দানি পনি বিখ্যাত হ'ল তৰ দান দেখি স্বৰ্গপুৰ কম্পিলা স্বয়ং ইন্দ্ৰদেৱ দেৱ মণ্ডলীৰে প্ৰমাদ গণিলে পদ চাল বুলি ইন্দ্ৰ আশংকা প্ৰকাশ কলে তু ধৰে ধীৰে কথা যি পঢ়িলা ভগৱান বিষ্ণুক কানেৰে বলি ৰাক্ষে প্ৰিয় ভক্ত কিন্তু তাৰ অত্যাধিক দানি পনি খৰ্ব কৰিব পাৰিব কাৰণ বলিৰাজা মনৰে মধ্য গোটেই ছোটিয়া গৰ্ৱ যে সি অতি দানি গোটেই নিৰ্দিষ্ট নীতি নিয়ম ভিতৰত সংসাৰ নচালিলে এই সৃষ্টি ৰহিব নাই এই কথা ভগৱান মনে মনে ভাবিলে তুণু বলি গৰ্ব প্ৰতীহত কৰিব ভগৱান পঞ্চম অৱতাৰৰে বামন ৰূপৰে জন্ম নেলে তুমি জগতৰ কল্যাণ পাই সি মৎস্য ক্ছপ বৰাহ নৃচিংহ আদি অৱতাৰ নিচাৰি থাকে ମତ୍ସ୍ୟ ଅବତାରରେ ସେ ଶଙ୍ଖାସୁରକୁ ବିନାଶ କରି ବେଦ ଉଦ୍ଧାର କରିଥିଲେ ବରାହ ରୂପରେ ପୃଥିବୀକୁ ଧାରଣ କରିଥିଲେ ନୃସିଂହ ଅବତାରରେ ହିରଣ୍ୟ କଶ୍ୟପକୁ ବିନାଶ କରି ପୃଥିବୀରେ ଶାନ୍ତି ସ୍ଥାପନ କରିଥିଲେ ବାମନ ରୂପ ଅପୂର୍ବ କାନ୍ତି କାନ୍ଧରେ ଯଜ୍ଞ ପବିତ ଦେହରୁ ସୂର୍ଯ୍ୟ ପରି ତେଜ ପ୍ରକାଶ ପାଉଥାଏ ଗନ୍ଧ ଚନ୍ଦନରେ ଶରୀର ସୁଭାଷିତ ହେଉଥିଲା ଜଣେ ନୈଷ୍ଠିକ ବ୍ରାହ୍ମଣର ଚେହେରା ଏହିଭଳି ଜଣେ ବ୍ୟକ୍ତି ଆସି ପହଞ୍ଚିଲେ ବଳିରାଜାର ଦ୍ୱାରରେ ସେଠି ସେ ବେଦପାଠ କଲେ ବାମନ ରୂପୀ ବ୍ରାହ୍ମଣଙ୍କର କମନୀୟ ବେଦପାଠରେ ପୁରବାସୀ ମନ୍ତ୍ର ବିମୁଗ୍ଧ ହୋଇପଡ଼ିଲେ ଏକ ତ ବଳି ବ୍ରାହ୍ମଣ ବୈଷ୍ଣବ ପ୍ରିୟ ଦୁଇରେ ବ୍ରାହ୍ମଣଙ୍କର ପବିତ୍ର ମନ୍ତ୍ରଧ୍ୱନିରେ ବିମୋହିତ ହୋଇ ତାଙ୍କ ନିକଟରେ ପ୍ରବେଶ ହେଲେ ବଳିରାଜା ଅତ୍ୟନ୍ତ ବିନମ୍ରତାର ସହିତ ଆଗମନର କାରଣ ପଚାରିଲେ ବ୍ରାହ୍ମଣଙ୍କର କୂଳ ଗୋତ୍ର ବାସସ୍ଥାନ ପ୍ରଭୃତି ସମ୍ପର୍କରେ

ହରିଙ୍କ ସେବାରେ ଆମର ଦିନ କଟେ ଭିକ୍ଷା ବୃତ୍ତି କରି କାଳ କଟଉ ସଂସାର ଅନିତ୍ୟ ଭଗବାନ ପରମେଶ୍ୱର ହିଁ ନିତ୍ୟ ଶାଶ୍ୱତ ସିଏ ହିଁ ଆମକୁ ସତ୍ୟ ଆଉ ନ୍ୟାୟ ପଥରେ ଚଲେଇଛନ୍ତି ତାଙ୍କରି ଜପ ଧ୍ୟାନରେ ଦିନ ବି ତେମର ଭଗବାନଙ୍କର ନାମ ଗାନ କରି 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 ଘର ଘର ବୁଲି ଭିକ୍ଷା ମାଗେ ହେ ରାଜନ ତୁମର ଯଶ କୀର୍ତ୍ତି ଶୁଣି ଏଠିକି ଧାଇଁ ଆସିଛି କିଛି ଭିକ୍ଷା ପାଇଁ ବିପ୍ର ବ୍ରାହ୍ମଣ ସାଧୁସନ୍ତଙ୍କୁ ଦାନ ଦେଲେ ଅପାର ଯଶ ମିଳେ ସେମାନେ ସନ୍ତୁଷ୍ଟ ହେଲେ ଭଗବାନ ଖୁସି ହୁଅନ୍ତି ତାଙ୍କରି କୃପାରେ ସ୍ୱଦେହରେ ସ୍ୱର୍ଗକୁ ଗମନ କରିହେବ ଅନେକ ପଥ ଅତିକ୍ରମ କରି ମୁଁ ଏଠିକି ଆସିଛି ଏ ମୋର ପ୍ରଥମ ଭିକ୍ଷା ଏଠାରୁ ଶୂନ୍ୟ ହସ୍ତରେ ଫେରିଗଲେ ତୁମର ଅପଜସ ହେବ ସଂସାରରେ ନିନ୍ଦା ପାଇବ ବ୍ରାହ୍ମଣଙ୍କର କଥା ଶୁଣି ବାଳି ରାଜା ବଡ଼ ଖୁସି ହେଲେ তৰ মন আৰু হৃদয় প্ৰসন্নতাৰে ভৰি গ'ল ব্ৰাহ্মণৰ পাদ পূজা কৰি অত্যন্ত বিনয়ৰ সৈতে সি কয় বিপ্লৱৰ মোৰ আজি বৰ ভাগ্য আপোন মোৰ অতিথি অতিথি মানে দেৱতা অন্ন বস্ত্ৰ ধন ৰত্ন জমি যা আপোনাৰ ইচ্ছা আপোনাৰ মাগি নিিয় এই কি ৰাজপদ মাগি নাই পাৰি যদি আপোনাৰ মতে ৰাজপদ মাগিব আপোনাক সিংহাসন আৰু ৰাজমুখুট ଅକୁଣ୍ଠ ଚିତ୍ତରେ ଦାନ ଦେବି ବ୍ରାହ୍ମଣ ସାହାସ୍ୟ ବଦନରେ ଅଥଚ ନମ୍ର ଭାବରେ କହିଲେ ରାଜନ ମୁଁ ଜଣେ ସାମାନ୍ୟ ବ୍ରାହ୍ମଣ ଧନ ରତ୍ନ ମୋତି ମାଣିକ ରାଜପଦ ଏସବୁ ମୋର କ'ଣ ହେବ ଭିକ୍ଷା ମାଗିକିରି ପେଟ ପୋଷୁଛି କିଛି ଜମି ଦାନ କଲେ ଜୀବନଟା ସାର୍ଥକ ହେଇଯାଆନ୍ତା ବ୍ରାହ୍ମଣଙ୍କର କଥା ଶୁଣି ବଳିରାଜା ବଡ଼ ଆନନ୍ଦରେ ଗଦଗଦ ହୋଇଗଲେ କହିଲେ ହେ ବ୍ରାହ୍ମଣ ମହାଶୟ ତୁରନ୍ତ ଦାନ ଗ୍ରହଣ କରି ମୋତେ ଧନ୍ୟ କରନ୍ତୁ ମୋ ଜୀବନ ସାର୍ଥକ ହେବ କୁହନ୍ତୁ କେତେ ଜମି ଦରକାର ଶସାଗରା ପୃଥିବୀର ଜମି ମାଗିଲେ ବି ମୁଁ ଆପଣଙ୍କୁ ସେ ଜମି ଦେବାକୁ ରାଜି ଅଛି ନିସଙ୍କୋଚରେ ଆପଣ ମାଗି ନେଇପାରନ୍ତି ବ୍ରାହ୍ମଣ ରୂପୀ ବାମନଙ୍କ ମୁଖମଣ୍ଡଳରେ ଖେଳିଗଲା ସ୍ମିତ ହାସ୍ୟରେଖା କହିଲେ ହେ ରାଜନ ମୁଁ ଭିକ୍ଷାଶୀ ବ୍ରାହ୍ମଣ ଏତେ ପରିମାଣର ଜମି ମୋର ବା କ'ଣ ହେବ ମୋରି ପାଦରେ ମାତ୍ର ତିନି ପାଦ ଜମି ଦେଲେ ମୁଁ ଜୀବନ ସାରା ଆପଣଙ୍କ ନିକଟରେ ଋଣୀ ହୋଇ ରହିବି ବ୍ରାହ୍ମଣଙ୍କର କଥା ଶୁଣି ବଳିରାଜା ଆଚମ୍ବିତ ହେଲେ ଏଡ଼େ ନିର୍ଲୋଭ ବ୍ରାହ୍ମଣ ଚାହିଁଥିଲେ ପୃଥିବୀର ସମସ୍ତ ଜମିର ଅଧିକାରୀ ହୋଇପାରିଥାନ୍ତେ ସିଏ ମାତ୍ର ତିନିପାଦ ଜମି ମାଗି ନିଜର ଛୋଟଲୋକି ପଣିଆକୁ ହିଁ ଦେଖାଇଛନ୍ତି ବ୍ରାହ୍ମଣଙ୍କ ପ୍ରତି ବଳିରାଜାଙ୍କ ମନରେ ଦୟା ଆସୁଥିଲା ବ୍ରାହ୍ମଣଙ୍କ ମୁଖରେ ହସର କ୍ଷୀଣ ରେଖାଟିଆ ସେମିତି ଲାଗି ରହିଥାଏ ଦାନ ଦେବା ପାଇଁ ବଳି ରାଜା ନିଜକୁ ପ୍ରସ୍ତୁତ କଲେ ଶଙ୍ଖରେ ତିଳ ପାଣି ଧରି ସଙ୍କଳ୍ପ କରିବାକୁ ଯାଉଛନ୍ତି ବାମନ ରୂପୀ ବ୍ରାହ୍ମଣ ହସ୍ତପ୍ରସାରଣ କରି ଗ୍ରହଣ କରିବାକୁ ଗଲାବେଳକୁ ସେଠି ଆସି ପହଞ୍ଚିଲେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ବଳିରଜାଙ୍କୁ ସେ ଦାନ ଦେବା ପାଇଁ ବାରଣ କଲେ କହିଲେ ମହାରାଜ ଇଏ ସାମାନ୍ୟ ବ୍ରାହ୍ମଣ ନୁହନ୍ତି ସାକ୍ଷାତ ଭଗବାନ ତମର ଗର୍ବଗଞ୍ଜନ କରିବା ପାଇଁ ଧରାପୃଷ୍ଠରେ ବାମନ ଅବତାର ନେଇଛନ୍ତି

ଅଟହାସ୍ୟରେ ଉଡ଼େଇଦେଲେ ବଳିରାଜା ଗୁରୁଙ୍କୁ ତାତ୍ସଲ୍ୟ କରି କହିଲେ ଆପଣ ଏଠାରୁ ଯାଆନ୍ତୁ ମୁଁ ସତ୍ୟ କରିସାରିଛି ସତ୍ୟ ଭଗ୍ନ ହେଲେ ନର୍କରେ ପଡ଼ିବି ଜୀବନ ଯାଉ ପଛେ ସତ୍ୟ ଭଙ୍ଗ କରିବି ନାହିଁ ବଳିରାଜାଙ୍କର ସ୍ପଷ୍ଟ ବିରୋଚିତ ବାକ୍ୟ ଶୁଣି ଗୁରୁ ଶୁକ୍ରାଚାର୍ଯ୍ୟ ନିରବ ରହିଲେ ମନରେ କିନ୍ତୁ ଭାବିଲେ ତାଙ୍କ ଆଖି ଆଗରେ ରାଜାଙ୍କର ବିନାଶ ହେଉଛି ସମସ୍ତ ପ୍ରକାର ଉଦ୍ୟମ କରି ରାଜ୍ୟକୁ ବଞ୍ଚେଇବାକୁ ହେବ ଏ କଥା ଭାବି गुरु शुक्राचार्य कण कले ना शंख शे माय प्रवेश करी संकल्प कालीन तिळ पाणी को बंद करदे भगवान तो सर्वज्ञ तांकू एक कथा अछप रहलानी से तो अंतर्जमी एक कुश करी करिळ पाणी को रास्ताटी रे छिद्र करदे ता जाय गुरु शुक्राचार्य गोटे चक्षु को भेद कला से सी जंत्रण चित्कार करू अंतर्ध्या होईगले तणु त शुक्राचार्य चली चालवा जोगु ସ୍ୱତଃ ଶଙ୍ଖ ମଧ୍ୟରୁ ତିଳ ପାଣି ବାହାରି ଆସିଲା ଆଉ ବଳିରାଜ ସତ୍ୟ କଲେ ଦାନ ଦେବା ପାଇଁ କହିଲେ ହେ ବିପ୍ଲବର ବ୍ରାହ୍ମଣ ଶ୍ରେଷ୍ଠ ମୁଁ ତ୍ରିବାର ସତ୍ୟ କରୁଛି ତିନି ପାଦ ଜମି ମୁଁ ଦାନ ଦେଲି ସ୍ୱ ଇଚ୍ଛାରେ ଆପଣ ତିନି ପାଦ ଜମି ଗ୍ରହଣ କରନ୍ତୁ ଶହସା ବାମନ ରୂପୀ ବ୍ରାହ୍ମଣ ନିଜର ତ୍ରିବିକ୍ରମ ମୂର୍ତ୍ତି ପ୍ରକାଶ କଲେ ଭୟଙ୍କର ଅଥଚ ଦିବ୍ୟ ରୂପ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଲୋକିତ ହୋଇଗଲା ବଳିରାଜା ତଟସ୍ଥ ହୋଇଗଲେ ବାମନ ରୂପରେ ସ୍ଵୟଂ ଭଗବାନ ଗୋଟିଏ ପାଦରେ ପୃଥିବୀ ନେଇଗଲେ ଅନ୍ୟ ପାଦରେ ସ୍ୱର୍ଗ ବ୍ୟାପିଗଲା ବଳିରାଜାଙ୍କୁ ଏବେ ଆଉ କୌଣସି ରହସ୍ୟ ଅଛପା ରହିଲା ନାହିଁ ମନ ମଧ୍ୟରେ ହାତ ଯୋଡ଼ି ପ୍ରଣାୟାମ କଲେ କହିଲେ ହେ ଲୀଳାମୟ ତ୍ରୈଲୋକ୍ୟ ଈଶ୍ୱର ଇଚ୍ଛାମୟ ଭକ୍ତଭସ୍ଥଳ ଭଗବାନ ମୋର ଗର୍ବକୁ ଗଞ୍ଜନ କରିଛ ତମେ ନମ୍ର ଅଥଚ ଦୃଢ଼ ଗଳାରେ ବଳିରାଜା ପ୍ରଶ୍ନ କଲେ ହେ ଭାବଗ୍ରାହୀ दुई पाद जमि तेल तृतीय पाद कहीँजे आउ एक जमी जमि भगवान बामन संगे सँगै नाभिदेसु तृतीय पद प्रकाश प्रकाशक पचारि तृतीय पाद थापि तम पाखेर जमि कहीँ बढिराजा दुई पाद जमि त म स्वर्ग आ पृथ्वी नै सिचि बलिराजासमी साहस्य बदनर उत्तर देले प्रभु मु कदापि सत्य भग्न सत्यक कथा रखिले नर्कगगामी हो ଆପଣଙ୍କର ତୃତୀୟ ପାଦ ମୋ ମଥା ଉପରେ ରଖନ୍ତୁ ମୁଁ ଧନ୍ୟ ହୋଇଯିବି ଏ ଜନ୍ମରୁ ତରିଯିବି ଭଗବାନ ଭକ୍ତ ବଳିର ମସ୍ତକ ଉପରେ ପାଦ ରଖି ତାକୁ ପାତାଳପୁରକୁ ଚାପି ଦେଲେ ବଳିରାଜାଙ୍କର ଦାନ ଅପାର ମହିମା ମଣ୍ଡିତ ହୋଇ ଯୁଗ ଯୁଗ ଧରି ରହିଲା